ନମସ୍କାର। ଆପଣ ଦେଖୁଛନ୍ତି ଭାରତୀୟ ବାସ୍ତୁ ସମାଧାନ, ଆଉ ମୁଁ ହେଉଛି ଡକ୍ଟର ବଳରାମ ମହାରଣା, ଆପଣଙ୍କର ଜଣେ ବାସ୍ତୁବିଦ। ଆଜିର ଟପିକ୍ ଏଇଆ ଯେ ଆମେ ଋଣ ଭାର ବିଷୟରେ ମୁଁ କିଛି ଆଜି ଆପଣମାନଙ୍କୁ କହିବି। ମନୁଷ୍ୟ ବହୁତ ପରିଶ୍ରମ କରୁଛି, ବହୁତ ଧନ ଉପାର୍ଜନ କଲା ବାବଜୁଦ ବି ସିଏ ଋଣ କରଜ ଭିତରେ ବୁଡ଼ି ରହିଥାଉଛି। ଲୋକଟି ଜାଣିପାରୁନି ଯେ ପ୍ରୋବ୍ଲେମଟା ଆସୁଛି କେଉଁଠୁ। ତ ଆମେ ଥରେ ବାସ୍ତୁ ଉପରେ ବି ଟିକେ ନଜର ପକାଇବା ଦରକାର ଯେ ବାସଗୃହରେ ଯଦି ମଙ୍ଗଳଙ୍କର ସ୍ଥାନ ବା ଶୁକ୍ରଙ୍କର ସ୍ଥାନ ଯଦି ଡ୍ୟାମେଜ୍ ହେଇଯାଇଛି ବା ଇନଭାରମେଣ୍ଟ ଅନବାଲାନ୍ସ ହେଇଯାଇଛି, ତ ନିଶ୍ଚିତ ରୂପରେ ସେ ବ୍ୟାଡ୍ ଏଫେକ୍ଟ ପକାଇବ। ଯଦି ବା ଋଣ ଆଉ କରଜ ଭିତରେ ମନୁଷ୍ୟ ସର୍ବଦା ବୁଡ଼ି ରହେ, ତ ଗୋଟେ ସୁନ୍ଦର ପ୍ରତିକାର ଆପଣମାନଙ୍କ ପାଇଁ ନେଇ ଆସିଛୁ। ଯେକୌଣସି ଶୁକ୍ଳ ପକ୍ଷର ପ୍ରଥମ ମଙ୍ଗଳବାର ଦିନ, ଯେକୌଣସି ଶୁକ୍ଳ ପକ୍ଷର ପ୍ରଥମ ମଙ୍ଗଳବାର ଠାରୁ ଆପଣ ଆରମ୍ଭ କରିବେ, ସୂର୍ଯ୍ୟୋଦୟ ପୂର୍ବରୁ ଆପଣ ନିଜର ଗୃହରେ ହନୁମାନଙ୍କୁ ସ୍ଥାପନ କରିବେ। ଲାଲ ବସ୍ତ୍ର ମାଧ୍ୟମରେ ଆପଣ ହନୁମାନଙ୍କୁ ସ୍ଥାପନ କରିବେ, ଦୀପ ଧୂପ ସବୁ ଲଗେଇ ଆପଣ ପୂଜାଟିଏ କରିବେ ଏବଂ ସୁନ୍ଦରାକାଣ୍ଡ ପାଠ କରିବେ। ସୁନ୍ଦରାକାଣ୍ଡ ପାଠ କରିବା ପରେ ମନୁଷ୍ୟ ନିଶ୍ଚିତ ରୂପରେ କର୍ଜ ଭାରରୁ ମୁକ୍ତ ହୋଇଥାଏ। ଏହି କାମଟି ଆପଣ ସୂର୍ଯ୍ୟ ଉଦୟ ପୂର୍ବରୁ ଆରମ୍ଭ କରିବେ ଆଉ ବୁନ୍ଦିର ଭୋଗ ବି ଲଗାଇବେ, ଯେକୌଣସି ମାଟି ପାତ୍ରରେ ବୁନ୍ଦିର ଭୋଗ ବି ଲଗାଇବେ ଏବଂ ଆପଣଙ୍କର ଘରର ଅଗ୍ନିକୋଣରେ ଗୋଟିଏ ହସ୍ତା ନକ୍ଷତ୍ରରେ ଯେକୌଣସି ଗୋଟିଏ ଡାଳିମ୍ବ ଗଛ ନିଜର ଅଗ୍ନିକୋଣରେ, ଘରର ଅଗ୍ନିକୋଣରେ ବା ଘର ବାହାରେ ଲଗାଇବେ। ଏତିକି କାମ କରନ୍ତୁ ଏବଂ ତା ସହ ପ୍ରତ୍ୟେକ ମଙ୍ଗଳବାର ଦିନ ଗାଧେଇବା ପାଣିରେ ଆପଣ ହେଙ୍ଗୁ ଟିକିଏ ପକାଇ ସ୍ନାନ କରନ୍ତୁ। ଏଇ ଛୋଟ ଛୋଟିଆ ପ୍ରତିକାର ଦ୍ୱାରା ଆପଣ ଦେଖିବେ ନିଶ୍ଚିତ ରୂପରେ ଆପଣ ଅସହ୍ୟ ଋଣ ଭାରରୁ ମୁକ୍ତି ହେବେ ଏବଂ ବହୁତ ଭଲରେ ବି ଆପଣଙ୍କର ଜୀବନ ବ୍ୟତୀତ କରିବେ। ତ ରଖୁଛି, ଆଶା କରୁଛି ଆପଣଙ୍କର ଦିନ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।